ଆଜିର ଶିକ୍ଷଣ କାର୍ଯ୍ୟକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ରୋଗୀ ସେବା ପ୍ରସଙ୍ଗଟି ଏଠାରେ ଆଲୋଚନା କରିବା। ଲେଖକ ଶ୍ରୀ ଉଦୟନାଥ ଷଡ଼ଙ୍ଗୀଙ୍କ ସମ୍ପର୍କରେ ଆମେ କିଛି ଜାଣିବା। ଉଦୟନାଥ ଷଡ଼ଙ୍ଗୀଙ୍କର ଜନ୍ମ 1905 ମସିହା ଜଗତସିଂହପୁର ଜିଲ୍ଲାର ସିପି ଗ୍ରାମରେ। ସେ ପିଲାମାନଙ୍କ ପାଇଁ ଅତ୍ୟନ୍ତ ଉଚ୍ଚକୋଟୀର ଗଳ୍ପ ଓ ସେମାନଙ୍କ ମନକୁ ଛୁଇଁଲା ଭଳିଆ କବିତା, ବିଭିନ୍ନ ପ୍ରକାର ସାହିତ୍ୟ ରଚନା କରିଛନ୍ତି। ଛୋଟ ଛୋଟ ପିଲାମାନଙ୍କ ପାଇଁ ସେ ଜହ୍ନମାମୁଁ, ବିଲୁଆ ନନାର ବାହାଘର, ଟୁକୁମୁସି ଏହିଭଳି ବିଭିନ୍ନ ପ୍ରକାର ଗଳ୍ପ ରଚନା କରିଛନ୍ତି। ସେ ତାଙ୍କର ଅନବଦ୍ୟ ଅବଦାନ ହେଉଛି ସେ ଟମକକାଙ୍କ କୁଟୀର ନାମରେ ଗୋଟେ ଉପନ୍ୟାସ ଅନୁବାଦ କରିଛନ୍ତି। ଏହି ରୋଗୀ ସେବା ପ୍ରସଙ୍ଗଟିରେ ଲେଖକ ଏଠି ମାନବ ସେବା ହିଁ ମାଧବ ସେବା, ଏହା ଉଲ୍ଲେଖ କରିବା ପାଇଁ ଚାହିଁଛନ୍ତି। ପ୍ରତ୍ୟେକ ମଣିଷର ସେବା ହିଁ ଧର୍ମ ହେବା ଉଚିତ। ଏହି ମାନବ ସେବା ହିଁ ଈଶ୍ୱରଙ୍କ ସେବା, ଏହା ଏଠାରେ ଆଲୋଚନାର ପ୍ରସଙ୍ଗ। ତୁମେମାନଙ୍କୁ ମୁଁ ପଢ଼ୁଅଛି ପ୍ରସଙ୍ଗଟି, ତୁମେମାନେ ମନ ଦେଇ ଶୁଣ, ତାପରେ ତୁମେମାନେ ନିଜେ ନିଜେ ପଢ଼ିବ। ଗାଁ ଚାଟଶାଳୀର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଛନ୍ତି। ତାଙ୍କ ପାଦରୁ ରକ୍ତ ବୋହି ଯାଉଅଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ତଳେ ବସି ପଡ଼ିଲି। ରକ୍ତ ଦେଖି ଦେହ ଝିମିଝିମି ହୋଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବୋହିବା ବନ୍ଦ ହୋଇଗଲାଣି। ପିଲାମାନେ, ତୁମେମାନେ ଏହାକୁ ମନ ଦେଇ ପଢ଼। ଆଜିର ଏହି ଶିକ୍ଷଣ କାର୍ଯ୍ୟକୁ ତୁମେମାନେ ମୋତେ ସହଯୋଗ କରିଥିବାରୁ ତୁମମାନଙ୍କୁ ଧନ୍ୟବାଦ।